ষষ্ঠ শ্রেণী ইতিহাস পঞ্চম অধ্যায় বিভিন্ন জীবন ধারণ প্রণালী গ্রীষ্ম ছুটির মানস কটকরে থিবা তার মামু ঘরকু বুলি যাইতিলা তা মামু তাকু সেঠারে থিবা এক লাইব্রেরিকু নেই যাইতিলে সেই লাইব্রেরির এক কোঠরীরে অনেক পুরুণা বহি মানস দেখিবাকু পাইলা সেতিমধ্যে থিবা বেদর চারিগোটি বহি তার দৃষ্টিকু আসিলা বেদ কোণ জাণিবা পাই সে মামুকু প্রশ্ন কলা মামু তার উত্তররে যাহা কহিলে এবে আমি আলোচনা করিবা আম দেশ ভারতর সবুঠারু পুরুণা গ্রন্থ হেউচি বেদ বেদ শব্দর অর্থ হেউচি জ্ঞান সর্বমোট চারিগোটি বেদ অছি সেইগুড়িক হেলা ঋকবেদ সামবেদ যজুর্বেদ এবং অথর্ববেদ এথিমধ্যরু ঋকবেদ প্রথমে পঞ্জাব অঞ্চলরে রচনা করা যাইথিলা অন্য বেদগুড়িক পরে গঙ্গা নদী উপত্যকা অঞ্চলরে রচিত হইতিলা বেদ হেউচি আর্যমানঙ্কর গ্রন্থ এহার মন্ত্রগুড়িকু ঋষিমানে সংস্কৃত ভাষারে মৌখিক ভাবরে রচনা করিথিলে অনেক দিন পরে যেতেবেলে লোকমানে লেখি শিখিলে সেতেবেলে বেদগুড়িক লেখাগলা প্রথমে বেদর মন্ত্রগুড়িক লোকমানে শুনি শুনি মনে রাখুথিলে তেণু বেদর অন্য নাম হেউচি শ্রুতি খ্রিস্টপূর্ব 1500 মসিহা অর্থাৎ প্রায় 3500 বর্ষ পূর্বে ঋকবেদ রচনা করা যাইথিবার বিশ্বাস করা যায় এহার 10টি ভাগ বা মণ্ডল অছি এথিরে ইন্দ্র বরুণ অগ্নি মিত্র আদি দেবতাঙ্ক উদ্দেশ্যরে প্রার্থনা সবু রয়েছে বা মন্ত্র সবু রয়েছে ঋকবেদ সহিত ইরানর সবুঠারু প্রাচীন গ্রন্থ অবস্থার অনেক সামঞ্জস্য রয়েছে বা অনেক সমানতা রয়েছে সাম শব্দর অর্থ গান বা গাইবা সামবেদরে অনেক সঙ্গীতময় প্রার্থনা থাকবে যজুর্বেদরে ধর্ম ও পূজা কর্মর পদ্ধতি রয়েছে সেইপরি অথর্ববেদরে ভূতপ্রেত দূর করা বিভিন্ন মন্ত্র রয়েছে ঋকবেদর সময় হচ্ছে আনুমানিক ভাবে প্রায় খ্রিস্টপূর্ব 1500 হাজারে মশিয়া এবং অন্য বেদগুলিক খ্রিস্টপূর্ব হাজারে 600 মশিয়া মধ্যে রচনা করা যাইবার অনুমান করা যায় প্রথমটিকু ঋকবেদীয় যুগ এবং এহা পরে দ্বিতীয় সময়কু পরবর্তী বা উত্তর বৈদিক যুগ কুহাযায় উপনিষদ হেউচি বেদর এক অংশ এথিরে আত্মা পরমাত্মা বা ব্রহ্ম মোক্ষ আদি বিষয়ে লেখা যাইছি এই বৈদিক সাহিত্যরু আমিমানে আর্যমানঙ্কর সামাজিক জীবন অর্থনীতি ধর্ম ও শাসন ব্যবস্থা বিষয়ে জাঁপার বৈদিক সাহিত্য ছড়া প্রত্নতাত্ত্বিক খননর সেই যুগর সভ্যতা বিষয়ে জনাপড়ছে হস্তিনাপুর অতরঞ্জি খেরা নোহ আদি স্থানর মিলিথিবা মাটিপাত্ররু পরবর্তী বৈদিক যুগর সংস্কৃতি বিষয়ে জনাপড়ে সেই পাত্রগুলিক হেলা ধূসর রঙ্গর চিত্রিত হইতিবা মাটি পাত্র এবং লাল ও কলা রঙ্গ থিবা মাটি পাত্র শাসন ব্যবস্থা আর্যমানে বহু সংখ্যক গাই গরু ঘোড়া আদি পশুঙ্ক সহিত বিভিন্ন দলরে ভারতরে প্রবেশ করিথিলে প্রথমে যাযাবর জীবনযাপন কলাপরে কৃষি কার্যরে নিজকু নিয়োজিত কলে জন ও বিষ এই দুইটি শব্দ ঋকবেদরে ব্যবহার করা যাইছে দলরে থিবা সমস্ত লোকমানঙ্কু জন রূপে গ্রহণ করা যাইছে আউ বিষ হেলে দলর কেতেক সংগঠন দলর সবুথারু শক্তিশালী বিবেচিত হউতিবা ব্যক্তিঙ্কু রাজন বলে লোকে গ্রহণ করুথিলে কেতেগুড়িয়ে পরিবার বা কুলকু নেই গ্রামর সৃষ্টি হইতিলা পরিবার ও গ্রামর মুখ্যমানঙ্কু যথাক্রমে কুলপ ও ব্রজপতি বা গ্রামণী কুহাযাউথিলা রাজতন্ত্র মুখ্য শাসন ব্যবস্থা থিলা ও রাজা বহুত ক্ষমতাশালী থিলে গ্রাম্য জীবন আর্য দলগুলিক
ବିଭିନ୍ନ ଗ୍ରାମରେ ବସବାସ କରୁଥିଲେ। ଗ୍ରାମ କେତେଗୁଡ଼ିଏ ପରିବାରକୁ ନେଇ ଗଠିତ ହୋଇଥିଲା। ପରିବାରର ସମସ୍ତ ସଦସ୍ୟ ଏକାଠି ରହୁଥିଲେ। କୃଷି ସେମାନଙ୍କର ପ୍ରଧାନ କାମ ଥିଲା ବା ପ୍ରଧାନ ଜୀବିକା ଥିଲା। ଏହା ସହିତ ସେମାନେ ପଶୁପାଳନ ମଧ୍ୟ କରୁଥିଲେ। ଗାଈକୁ ସମ୍ପତ୍ତି ବୋଲି ବିବେଚନା କରାଯାଉଥିଲା। ପରିବାରରେ ପିତା ଥିଲେ ମୁଖ୍ୟ, ତାଙ୍କୁ କୁଳପ କୁହାଯାଉଥିଲା। ସମାଜରେ ନାରୀର ସ୍ଥାନ ଉଚ୍ଚରେ ଥିଲା। ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ ଜାଗଯଜ୍ଞରେ ଯୋଗ ଦେଉଥିଲେ। ଘୋଷ, ଲୋପାମୁଦ୍ରା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା କରିଥିଲେ ଓ ପଠନ ମଧ୍ୟ କରିଥିଲେ। ବୈଦିକ ଯୁଗର ଆରମ୍ଭ ସହିତ ଭାରତକୁ ଘୋଡ଼ାମାନଙ୍କର ଆଗମନ ଘଟଣା ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା। ଘୋଡ଼ା ଚାଳିତ ରଥମାନଙ୍କୁ ଯୁଦ୍ଧରେ ବ୍ୟବହାର କରାଯାଉଥିଲା। ଆର୍ଯ୍ୟମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଶାସକ ଶ୍ରେଣୀରେ ରାଜା ଥିଲେ, ତାଙ୍କ କର୍ମଚାରୀ ଯୋଦ୍ଧା ରହୁଥିଲେ। ଦ୍ୱିତୀୟ ଶ୍ରେଣୀରେ ଥିଲେ ପୁରୋହିତ ଏବଂ ତୃତୀୟ ଶ୍ରେଣୀରେ ଥିଲେ ସାଧାରଣ ଲୋକ। ଋଗ୍ବେଦୀୟ ସମୟରେ ଶେଷ ଭାଗ ବେଳକୁ ସମାଜକୁ ଚାରି ବର୍ଣ୍ଣରେ ବିଭକ୍ତ କରାଗଲା। ସେଗୁଡ଼ିକ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ବ୍ରାହ୍ମଣମାନେ ଧର୍ମ କାର୍ଯ୍ୟ କରୁଥିଲେ, କ୍ଷତ୍ରିୟମାନେ ଶାସନ ଓ ଯୁଦ୍ଧ କାର୍ଯ୍ୟ କରୁଥିଲେ, ବୈଶ୍ୟମାନେ ଚାଷ ଓ ବିଭିନ୍ନ ପଦାର୍ଥ ଉତ୍ପାଦନ କରୁଥିଲେ ଏବଂ ଶୂଦ୍ରମାନେ ଅନ୍ୟ ତିନି ଜାତିର ସେବା କରୁଥିଲେ। ଲୋକମାନେ ଦୁଗ୍ଧ ଓ ଦୁଗ୍ଧଜାତ ଖାଦ୍ୟ ବେଶୀ ପରିମାଣରେ ଖାଉଥିଲେ। ଏହା ଛଡ଼ା ବିଭିନ୍ନ ଫଳମୂଳ, ପନିପରିବା, ଡାଲି ଜାତୀୟ ପଦାର୍ଥ ଓ ମାଂସ ଇତ୍ୟାଦି ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ଜଅ ଓ ଗହମ ତାଙ୍କର ପ୍ରଧାନ ଖାଦ୍ୟ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଧାନ ଉତ୍ପାଦନ କରିବା ସେମାନେ ଶିଖିଲେ। ଋଗ୍ବେଦରେ ପାନୀୟ ହିସାବରେ ସୋମରସ ଓ ସୁରାରସର ଉଲ୍ଲେଖ ରହିଛି। ପ୍ରକୃତିର ବିଭିନ୍ନ ଶକ୍ତିକୁ ଆର୍ଯ୍ୟମାନେ ପୂଜା କରୁଥିଲେ। ସେମାନେ ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର ଆଦି ଦେବତାମାନଙ୍କୁ ପୂଜା କରୁଥିଲେ। ପୃଥିବୀକୁ ମାତୃଦେବୀ ରୂପେ ସେମାନେ ପୂଜା କରୁଥିଲେ। ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞାନୁଷ୍ଠାନ ସବୁ କରାଯାଉଥିଲା। ସେଥିପାଇଁ ଘିଅ, ଦୁଧ ଆଦି ଦ୍ରବ୍ୟ ଅଗ୍ନିରେ ସମର୍ପଣ କରାଯାଉଥିଲା। ସମସାମୟିକ ତାମ୍ରପ୍ରସ୍ତର ଯୁଗର ମାନବ ବସତି ଇନାମ ଗାଁ, ମହାରାଷ୍ଟ୍ର ପ୍ରଦେଶର ଭୀମା ନଦୀର ଶାଖା ନଦୀ ଘୋଦ ନିକଟରେ ଇନାମ ଗାଁ ଅଛି। ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ପଞ୍ଜାବ ଅଞ୍ଚଳ ଏବଂ ଗଙ୍ଗା ନଦୀର ଅବବାହିକାରେ ଆର୍ଯ୍ୟମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ, ସେତେବେଳେ ଇନାମ ଗାଁଠାରେ ତାମ୍ରପ୍ରସ୍ତର ଯୁଗର ସଭ୍ୟତା ବିକାଶ ଲାଭ କରିଥିଲା। ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱାସ କରନ୍ତି ଯେ ସେହି ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 1500ରୁ 600 ଅର୍ଥାତ୍ 900 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ବିକାଶ ଲାଭ କରିଥିଲା। ସେଠାରେ ମାଟି ଖନନରୁ 134ଟି ମାଟିର ଚାରିକୋଣିଆ ଘର ଆବିଷ୍କାର କରାଯାଇଛି। ସାଧାରଣତଃ ଘରର 1 ବା 2ଟି କୋଠରୀ ଥିଲା। 5ଟି କୋଠରୀ ଥିବା ଘରେ ସେ କାଳର ଶାସକ ରହୁଥିଲେ ବୋଲି ବିଶ୍ୱାସ କରାଯାଏ। ହରପ୍ପା ଭଳି ସେଠାରେ ମଧ୍ୟ ଶସ୍ୟାଗାର ଦେଖିବାକୁ ମିଳିଥିଲା। ଅଣ୍ଡାକୃତି ବା ଦୀର୍ଘ ବୃତ୍ତାକାର ଗାତକୁ ଚୁଲି ଭାବରେ ବ୍ୟବହାର କରାଯାଉଥିଲା। ଘର ଭିତରେ ଓ ବାହାରେ ଏହି ପ୍ରକାର ଚୁଲି ସବୁ ଦେଖିବାକୁ ମିଳୁଥିଲା। ଲୋକମାନେ ଗାତ ଖୋଳି ମାଟି ଭିତରେ ଶସ୍ୟକୁ ସାଇତି ରଖୁଥିଲେ। କେତେକ ଗାତରେ ସେମାନେ ଅଳିଆ ଆବର୍ଜନା ପକାଉଥିଲେ। ଲାଲ ଏବଂ କଳା ରଙ୍ଗ ଥିବା ମାଟି ପାତ୍ର ସେମାନେ ବ୍ୟବହାର କରୁଥିଲେ। ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଗଛ କାଟିବା, ପଶୁମାନଙ୍କ ମାଂସକୁ ଖଣ୍ଡ ଖଣ୍ଡ କରିବା ଓ ସେମାନଙ୍କ ଚମଡ଼ାକୁ ବାହାର କରିବା ଭଳି ବିଭିନ୍ନ କାର୍ଯ୍ୟ ସବୁ କରୁଥିଲେ। ଲୋକମାନେ ତମ୍ବାରେ ତିଆରି ହୋଇଥିବା ହାତ ହତିଆର ବ୍ୟବହାର କରୁଥିଲେ। ଇନାମ ଗାଁର ଲୋକମାନେ ରାଜସ୍ଥାନରୁ ତମ୍ବା ଆଣୁଥିଲେ। ସେଠାରୁ ବିନ୍ଧ, ଚିମୁଟା, ବଂଶୀକଣ୍ଟା, ତୀରମୁନ ଆଦି ଜିନିଷ ସବୁ ଆବିଷ୍କାର କରାଯାଇଛି। ମାଳି, ଚୁଡ଼ି, ପାଉଁଜି ପ୍ରଭୃତି ଅଳଙ୍କାର ମଧ୍ୟ ମିଳିଛି। ସେଗୁଡ଼ିକ ମଧ୍ୟ ତମ୍ବାରେ ତିଆରି ହୋଇଥିଲା। ବାଦାମୀ ଲାଲ ରଙ୍ଗର ମାଟିପାତ୍ର, ହାତୀଦାନ୍ତ ଓ ଶାମୁକାର ମାଳିମାନେ ଏହିଠାରୁ ମିଳିଛି। ସେହିପରି ମାଟିର ମୂର୍ତ୍ତି ସବୁ ଆବିଷ୍କାର କରାଯାଇଛି।
ପୋଡ଼ା ଇଟାରେ ତିଆରି ହୋଇଥିବା ପଶୁମାନଙ୍କର ଛୋଟ ଛୋଟ ମୂର୍ତ୍ତି ମିଳିଛି। ସେଗୁଡ଼ିକୁ ଖେଳନା ବା ଧର୍ମ କାର୍ଯ୍ୟରେ ସେମାନେ ବ୍ୟବହାର କରୁଥିଲେ। ବୃଷଭ ଚିତ୍ର ଥିବା ମାଟି ପାତ୍ରର ସନ୍ଧାନ ମଧ୍ୟ ମିଳିଛି। ସମାଧି ସ୍ଥାନ ଇନାମ ଗାଁରେ କିଛି ସମାଧିର ସନ୍ଧାନ ମିଳିଛି। ଅଧିକାଂଶ ସମାଧିରେ ପୁରୁଷ ଲୋକମାନଙ୍କର ଅସ୍ଥି ମିଳିଛି। ମୃତ ଶରୀରର ମସ୍ତକକୁ ଉତ୍ତର ଦିଗ ଆଡ଼କୁ ରଖାଯାଇଥିଲା। ଘର ମଧ୍ୟରେ ମଧ୍ୟ ସମାଧି ଦିଆଯାଉଥିଲା। ଖାଦ୍ୟ ଓ ପାଣି ଥିବା ପାତ୍ରକୁ ମୃତ ଶରୀର ସହିତ ରଖାଯାଉଥିଲା। ଲୋକମାନେ ମାତୃ ଉପାସନା କରୁଥିବାର ବିଶ୍ୱାସ କରାଯାଏ। ଲୋକମାନେ ଗହମ, ଯଅ, ମସୁର, ମଟର, ମକା, ବାଜରା, ଧାନ, ଶିମ୍ବ ଆଦି ଶସ୍ୟ ଉତ୍ପାଦନ କରୁଥିବାର ପ୍ରମାଣ ମିଳିଛି। ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ପ୍ରଭୃତି ପ୍ରାଣୀଙ୍କର ଅସ୍ଥି ମଧ୍ୟ ସେଠାରୁ ମିଳିଛି। କୁମ୍ଭୀର, କଇଁଚ, କଙ୍କଡ଼ା ଓ ମାଛ ଆଦିର ଅସ୍ଥିର ସନ୍ଧାନ ମଧ୍ୟ ମିଳିଛି। ମାଛ, ମାଂସ, ଗାଈ କ୍ଷୀର, ଜାମୁ, ଖଜୁରୀ ଓ ବିଭିନ୍ନ ପ୍ରକାର କୋଳି ମଧ୍ୟ ସେମାନେ ଖାଉଥିଲେ। ଇନାମ ଗାଁରେ କୃଷିର ଯଥେଷ୍ଟ ଉନ୍ନତି ହୋଇଥିଲା। ପ୍ରାୟ 900 ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିବା ପରେ ଏହି ସଭ୍ୟତାର ବିଳୟ ହୋଇଯାଇଥିଲା। ଅଳ୍ପ ବର୍ଷା କିମ୍ବା ଜମିର ଉର୍ବରତା କମିଯିବା ଯୋଗୁଁ କୃଷି ଉତ୍ପାଦନ କମିଯାଇଥିବାର ଅନୁମାନ କରାଯାଏ, ଯାହାଫଳରେ ଚାଷ କାର୍ଯ୍ୟ ଛାଡ଼ି ଲୋକମାନେ ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ କରିବାରେ ଲାଗିଲେ। ଘରର ଆକାର ଖୁବ୍ ଛୋଟ ଛୋଟ ହୋଇଗଲା। ଖ୍ରୀଷ୍ଟପୂର୍ବ 1800-1200 ମସିହା ମଧ୍ୟରେ ବେବିଲୋନ ଓ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଇଟ୍ ନାମକ ଲୋକମାନେ ଲୁହା ପଥରରୁ ଲୁହା ବାହାର କରିବାର କୌଶଳ ଜାଣିଥିଲେ। ଲୁହା ପଥରକୁ ତରଳାଇ ସେଥିରୁ ଲୁହା ବାହାର କରିବାକୁ ଲାଗିଲେ, ଯାହାଫଳରେ ଏହି କୌଶଳ ପାରସ୍ୟର ଲୋକମାନେ ଧୀରେ ଧୀରେ ଜାଣିଲେ। ଯେଉଁ ଆର୍ଯ୍ୟ ଦଳ ପାରସ୍ୟରୁ ହିନ୍ଦୁକୁଶ ପାର ହୋଇ ଭାରତକୁ ପ୍ରବେଶ କରିଥିଲେ ସେମାନେ ବୋଧହୁଏ ଲୁହାର ବ୍ୟବହାର ଜାଣିଥିଲେ। ଖ୍ରୀଷ୍ଟପୂର୍ବ 1000 ମସିହା ବେଳକୁ ଭାରତର ଉତ୍ତର ପଶ୍ଚିମାଞ୍ଚଳ ବିଶେଷ କରି ଗାନ୍ଧାର ଅଞ୍ଚଳରେ ଲୁହା ବ୍ୟବହାର ହେଉଥିବାର ପ୍ରମାଣ ମିଳିଛି। ଏହାର ପରବର୍ତ୍ତୀ ବୈଦିକ ଯୁଗରେ ଲୁହାର ବ୍ୟବହାର ଗଙ୍ଗା ନଦୀର ଅବବାହିକା ଅଞ୍ଚଳରୁ ପ୍ରସାର ଲାଭ କରିଥିଲା। ସେହି ଅଞ୍ଚଳର ଜଙ୍ଗଲ ସଫା କରିବା ପାଇଁ ବୋଧହୁଏ ଲୁହାର କୁରାଢ଼ୀ ସେ ସମୟରେ ବ୍ୟବହାର ହୋଇଥିବ, କାରଣ ପରବର୍ତ୍ତୀ ବେଦରେ ଶ୍ୟାମ ବା କୃଷ୍ଣ ଆୟସ ବା ଲୁହାର ଉଲ୍ଲେଖ ରହିଛି। ଲୌହ ଯୁଗ ଓ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗର ଆରମ୍ଭ ପ୍ରାୟ ଏକ ସମୟରେ ହୋଇଥିଲା। ଉତ୍ତର ଭାରତର କେତୋଟି ସ୍ଥାନରୁ ଯେପରିକି ହସ୍ତିନାପୁର, ଭଗବାନପୁରା, ହତରିଞ୍ଜି ଖେରାରୁ ଏକ ପ୍ରକାର ପାଉସିଆ ରଙ୍ଗର ବିଚିତ୍ର ମାଟିପାତ୍ର ମିଳିଛି। ପ୍ରତ୍ନତତ୍ତ୍ୱବିତ୍ମାନେ ଏହାକୁ ଚିତ୍ରିତ ଧୂସର ପାତ୍ର କହିଥାନ୍ତି। ଏଥିରେ ଲୁହା ଅଂଶ ଥିବାର ଜଣାପଡ଼ିଛି। ଏହି ପ୍ରକାର ପାତ୍ରଗୁଡ଼ିକ ଉତ୍ତର ବୈଦିକ ଯୁଗରେ ପ୍ରଚଳିତ ଥିଲା। ଏହାଛଡ଼ା ଲାଲ ଏବଂ କଳା ରଙ୍ଗ ଥିବା ମାଟିପାତ୍ରର ବ୍ୟବହାର ଯୋଗୁଁ ଭାରତରେ ଦୁଇଟି ବଡ଼ ପରିବର୍ତ୍ତନ ଘଟିଲା। ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ପରାସ୍ତ କଲେ ଏବଂ କୁରାଢ଼ୀ ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଜମି ଚାଷ କରିପାରିଲେ, ଯାହାଫଳରେ ଶସ୍ୟ ଉତ୍ପାଦନ ଅଧିକ ହେଲା। ଆର୍ଯ୍ୟମାନଙ୍କର ପ୍ରକୃତ ବାସସ୍ଥାନ ଓ ସେମାନଙ୍କର ପରିଚୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇଛି। ଅନେକ ବିଶ୍ୱାସ କରନ୍ତି ଯେ ସେମାନେ ପ୍ରଥମେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ବସବାସ କରୁଥିଲେ। କାଳକ୍ରମେ ସେମାନଙ୍କ ମଧ୍ୟରୁ ଗୋଟିଏ ଦଳ ପଶ୍ଚିମ ଦିଗକୁ ଯାଇ ୟୁରୋପରେ ବିଭିନ୍ନ ସ୍ଥାନରେ ବସବାସ କଲେ ଏବଂ ଅନ୍ୟ ଏକ ଦଳ ପାରସ୍ୟ ବା ବର୍ତ୍ତମାନର ଇରାନରେ ପ୍ରବେଶ କଲେ। ପାରସ୍ୟରୁ ସେମାନେ ବିଭିନ୍ନ ଦଳରେ ଉତ୍ତର ପଶ୍ଚିମରେ ଥିବା ଗିରିପଥ ଦେଇ ଭାରତକୁ ଆସିଲେ। ଯେଉଁମାନେ ଭାରତରେ ପ୍ରବେଶ କଲେ ସେମାନଙ୍କୁ ଭାରତୀୟ ଆର୍ଯ୍ୟ ବୋଲି କୁହାଗଲା। ଯେଉଁ ଭାଷାରେ ସେମାନେ ଭାବର ଆଦାନ ପ୍ରଦାନ କରୁଥିଲେ ତାକୁ ସଂସ୍କୃତ ଭାଷା କୁହାଗଲା। ସେହି ଭାଷା ଆଜିର ସଂସ୍କୃତ ଭାଷାଠାରୁ ବହୁତ ପରିମାଣରେ ଅଲଗା ଥିଲା। ବିଭିନ୍ନ ଦଳରେ ଆର୍ଯ୍ୟମାନେ ସିନ୍ଧୁ, ବିତସ୍ତା ବା ଝେଲମ, ଚନ୍ଦ୍ରଭାଗା, ଇରାବତୀ, ବିପାସା ଓ ଶତଦ୍ରୁ ଆଦି ନଦୀର ନିକଟବର୍ତ୍ତୀ ସ୍ଥାନରେ ରହିବାକୁ ଆରମ୍ଭ କଲେ। ଏହି ନଦୀଗୁଡ଼ିକୁ ସେମାନେ ସପ୍ତସିନ୍ଧୁ ବୋଲି କହିଲେ। ଏହି ଅଞ୍ଚଳକୁ ବ୍ରହ୍ମାବର୍ତ୍ତ ନାମରେ ପରିଚିତ କରିଥିଲେ। ଜନପଦ ଓ ମହାଜନପଦ
ଋକ୍ ବେଦୀୟ ଯୁଗର ଜନଜାତି ରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ରାଷ୍ଟ୍ରଗୁଡ଼ିକ ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲା ଯାହାକୁ ଜନପଦ କୁହାଗଲା। ଜନପଦଗୁଡ଼ିକ ସେଠାରେ ବାସ କରୁଥିବା ପ୍ରମୁଖ ଜାତିର ନାମ ଅନୁସାରେ ନାମିତ ହୋଇଥିଲା। ଋକ୍ବେଦୀୟ ଯୁଗର ରାଷ୍ଟ୍ରର ମୁଖ୍ୟଙ୍କୁ ରାଜନ କୁହାଯାଉଥିଲା। ଏହି ପଦ ବଂଶାନୁକ୍ରମିକ ଥିଲା, ଅର୍ଥାତ୍ ଜଣେ ରାଜା ହେଲେ ତାଙ୍କ ପୁତ୍ର ପୁଣି ରାଜା ହେବ, ତାଙ୍କ ପୁତ୍ର ପୁଣି ରାଜା ହେବ। ତାଙ୍କର କ୍ଷମତା ସୀମିତ ଥିଲା। ସଭା ସମିତି, ବିଧାତା ଓ ଗଣ ଆଦି ଜନଜାତି ପରିଷଦ ଯୋଗୁଁ ରାଜନର କ୍ଷମତା ସୀମିତ ଥିଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ସେହି ପରିଷଦଗୁଡ଼ିକର ଗୁରୁତ୍ୱ କମିଯିବାରୁ ରାଜନଙ୍କର ଶକ୍ତି ବୃଦ୍ଧି ପାଇଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦଗୁଡ଼ିକ ନିଜର ସୀମା ବୃଦ୍ଧି କରିବା ପାଇଁ ଆରମ୍ଭ କଲେ। ସୀମା ବୃଦ୍ଧି ହୋଇଥିବା ଜନପଦକୁ ମହାଜନପଦ କୁହାଗଲା। ବୌଦ୍ଧ ଗ୍ରନ୍ଥରୁ ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ 16 ମହାଜନପଦ ଥିବାର ସୂଚନା ମିଳେ। ସେମାନଙ୍କ ମଧ୍ୟରେ କୋଶଳ, ମଗଧ, ବତ୍ସ ଓ ଅବନ୍ତୀ ଅଧିକ ଶକ୍ତିଶାଳୀ ଥିଲା। ଏହା ଛଡ଼ା ସେତେବେଳେ କେତେକ ଗଣରାଜ୍ୟ ମଧ୍ୟ ଥିଲା। ପରବର୍ତ୍ତୀ କାଳରେ ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କ ଅଧୀନରେ ମଗଧ ଓ ଅନ୍ୟ ମହାଜନପଦଗୁଡ଼ିକ ଏମାନେ ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କଲେ। ପ୍ରତ୍ୟେକ ମହାଜନପଦର ରାଜଧାନୀ ସହିତ ଆଉ କେତେକ ପ୍ରମୁଖ ସ୍ଥାନ ବା ସହର ଥିଲା। କେତେକ ମହାଜନପଦରେ ଦୁର୍ଗ ମଧ୍ୟ ସ୍ଥାପିତ ହୋଇଥିଲା ଏବଂ ବିଭିନ୍ନ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରାଯାଇଥିଲା। ବିଭିନ୍ନ ରାଜାମାନେ ନିଜର ଶକ୍ତି ବୃଦ୍ଧି ପାଇଁ ରାଜସୂୟ ଅଶ୍ୱମେଧ ଯଜ୍ଞ ଅତି ଆଡ଼ମ୍ବରର ସହିତ କରୁଥିଲେ।